ଅନିୟନ୍ତ୍ରିତ ଆବେଗର ଦିନ ସବୁ କେବେ କେବେ ବର୍ତ୍ତମାନର ଏକାନ୍ତପଣରେ ଅପେକ୍ଷିତ ଆଗନ୍ତୁକଙ୍କ ଭଳି ଚାଲିଆସେ। ହୃଦୟ ନାମକ ଶୂନ୍ୟ ଘର କେହି ଜଣେ ପରିଚିତର ପଦଧ୍ୱନିରେ ବିଭୋର ହୁଏ। ପୁଣି କେବେ ଥରେ ହୃଦୟରେ ଉଚ୍ଚାରିତ କିଛି ଅକୁହା କଥା ପ୍ରତିଧ୍ୱନି ପରି ଫେରି ଆସୁଥାଏ। ଦୀପିକା ଦାସ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜ୍ୱଳ ସମ୍ଭାବନା। ଆସନ୍ତୁ ଶୁଣିବା ସେହି ଉଦୀୟମାନ ଯୁବକବିଙ୍କ ଚେତନାରେ ଉଦ୍ଭାସିତ ଚଳମାନ ସ୍ମୃତିର ଜମାନବନ୍ଦୀ ଦାରିଙ୍ଗିବାଡ଼ି ଅତୀତର ଏକ ପୃଷ୍ଠା। ଛାତି ମୋର ରକ୍ତାକ୍ତ କରି ଦାରିଙ୍ଗିବାଡ଼ି ବକ୍ଷ ଚିରି ଆଗକୁ ମାଡ଼ି ଚାଲିଛି ଗାଡ଼ି। ଛାତି ମୋର ରକ୍ତାକ୍ତ କରି ଦାରିଙ୍ଗିବାଡ଼ି ବକ୍ଷ ଚିରି ଆଗକୁ ମାଡ଼ି ଚାଲିଛି ଗାଡ଼ି। ଦୁଇ ପାଖରେ ଧାଡ଼ି ଧାଡ଼ି ଅର୍କିଡ୍ ଫୁଲ ଓ ତହିଁର ମାଦକତା। ଅଚିରେ ପ୍ରକୃତିର ସେହି ଅପୂର୍ବ ସବୁଜ ଶାଢ଼ୀକୁ ଉଡ଼ାଇ ନେଲା ଧୂମ୍ରାଭ ଅତୀତର ଖଣ୍ଡିଆ ଭୂତ। ଟିକିଏ ସାହସ ସଞ୍ଚରି ଯଦି ସେହିଦିନ ବାପାଙ୍କୁ ଦେଇପାରିଥାନ୍ତି ଅବଜ୍ଞାମୂଳକ ଉତ୍ତରଟିଏ, ଟିକିଏ ସାହସ ସଞ୍ଚରି ଯଦି ସେହିଦିନ ବାପାଙ୍କୁ ଦେଇପାରିଥାନ୍ତି ଅବଜ୍ଞାମୂଳକ ଉତ୍ତରଟିଏ, ଆଜି ହୁଏତ ତୁମ ହାଣ୍ଡିରେ କାଙ୍ଗୁ ରାନ୍ଧୁଥାନ୍ତି। ଧନାଢ଼୍ୟ ସହରିଆ ଢାଞ୍ଚାର ଦୁର୍ବିସହ ଜୀବନଠାରୁ ଦୂରରେ ପ୍ରକୃତ ସମ୍ପର୍କର ନିଶ୍ୱାସଟେ ନେଇଥାନ୍ତି ତୁମ ସହ ଏଇ କଫି ବଗିଚାରେ। ତୃପ୍ତି କାହିଁ ସେଇ ସହରିଆ ଗ୍ରୀନ୍ ଟିରେ? ତୃପ୍ତି କାହିଁ ସେଇ ସହରିଆ ଗ୍ରୀନ୍ ଟିରେ ଯେଉଁ ଆତ୍ମତୃପ୍ତିର ଜଳ ଲୁଡୁ ଝରଣାରୁ ବହିଯାଏ? ମହୁଲ ପିଠାର ବି ସେ ମହକ କାହିଁ? ମହୁଲ ପିଠାର ବି ସେ ମହକ କାହିଁ ସହରିଆ ପିଜା ବର୍ଗରରେ? ବାପାଙ୍କର କିନ୍ତୁ ଏକା ଜିଦ୍, ପ୍ରେମର ଉଷ୍ମତାଠାରୁ ପକେଟର ଉଷ୍ମତା ଖୁବ୍ ଊର୍ଦ୍ଧ୍ୱରେ। ବାପାଙ୍କ କିନ୍ତୁ ଏକା ଜିଦ୍, ପ୍ରେମର ଉଷ୍ମତାଠାରୁ ପକେଟର ଉଷ୍ମତା ଖୁବ୍ ଊର୍ଦ୍ଧ୍ୱରେ। ମୋ ଘରୁ ତୁମ ଘର ଯାଏଁ ପ୍ରଲମ୍ବିତ ପଥପାଥେୟ, ମୋ ଘରୁ ତୁମ ଘର ଯାଏଁ ପ୍ରଲମ୍ବିତ ପଥପାଥେୟ ହଜିବାକୁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ପଥିକର ନୂଆ ନୂଆ ବଦଳାଇଥିବା ଠିକଣାରେ। ଅସୁସ୍ଥ ହେଲେ ଖୁବ୍ ମନେ ପଡ଼, ଅସୁସ୍ଥ ହେଲେ ଖୁବ୍ ମନେ ପଡ଼। ଜାଣିଛ ସେତେବେଳେ କ'ଣ କରେ? ନିସଙ୍ଗପଣର ଦୁଇ ଢକ ଲୁହକୁ ପଥ୍ୟ କରି ମୁଁ ନୀରବରେ ଶୋଇଯାଏ। ଏବେ ବି କାନରେ ଝାଇଁ ଝାଇଁ କରି ବାଜି ଉଠୁଛି ବାପାଙ୍କ କ୍ୱାର୍ଟର ପାଖକୁ ଆସି ତୁମେ ଗାଉଥିବା କୁଇ ଗୀତର ସ୍ୱର। ଏବେ ବି କାନରେ ଝାଇଁ ଝାଇଁ କରି ବାଜି ଉଠୁଛି ବାପାଙ୍କ କ୍ୱାର୍ଟର ପାଖକୁ ଆସି ତୁମେ ଗାଉଥିବା କୁଇ ଗୀତର ସ୍ୱର। ଆମ ବିବାହର ପୂର୍ବ ପ୍ରସ୍ତୁତିରେ ତୁମେ ବଜାଇଥିବା ଖଞ୍ଜଣୀର ତୀର। ଦେଖିଯାଅ ମୁଁ ଏବେ ଐଶ୍ୱର୍ଯ୍ୟଶାଳିନୀ ଅଥଚ ସର୍ବସ୍ୱାନ୍ତ। ଦେଖିଯାଅ ମୁଁ ଏବେ ଐଶ୍ୱର୍ଯ୍ୟଶାଳିନୀ ଅଥଚ ସର୍ବସ୍ୱାନ୍ତ। ମୋର ସ୍ତ୍ରୀ ହେବାର ଅଧିକାର କାହିଁ ଲୁଚିଗଲା ପ୍ରାଚୁର୍ଯ୍ୟର ଏହି ଅଦମ୍ୟ ଆବରଣରେ? ତୁମକୁ ଝୁରି ଝୁରି ଏ ଆଖି ଖୁବ୍ କ୍ଳାନ୍ତ, ତୁମକୁ ଝୁରି ଝୁରି ଏ ଆଖି ଖୁବ୍ କ୍ଳାନ୍ତ। ଶୋଇଯାନ୍ତି କି ମାଟିରେ ଲୋଟି ପଡ଼ିଥିବା କେନ୍ଦୁପତ୍ର ପରି ପ୍ରଶାନ୍ତିର ଚିରନିଦ୍ରାରେ? ଏଇ ଦାରିଙ୍ଗିବାଡ଼ିର ଶାଳ ସଲପ ବଣରେ ନିଶ୍ଚିହ୍ନ ହୋଇଯାନ୍ତି ତୁମରି ଆତ୍ମାରେ। ତୁମର କ'ଣ ମୁଁ ମନେ ନଥିବି? ତୁମର କ'ଣ ମୁଁ ମନେ ନଥିବି? ଜାଣେ ତୁମ ନିଶ୍ୱାସ ପ୍ରଶ୍ୱାସରେ ମୁଁ ଝାଉଁବଣର ବିଶୁଦ୍ଧ ଅମ୍ଳଜାନ ହୋଇ ବହୁଥିବି। କେହି କେହି କୁହନ୍ତି ସୂରଜ ଅସ୍ତ ହେଲେ କୁଆଡ଼େ ବିବର୍ଣ୍ଣ ରୂପ ଚକ୍ଷୁ କଟରାଗତ ଜଣେ ପାଗଳ। କେହି କେହି କୁହନ୍ତି ସୂରଜ ଅସ୍ତ ହେଲେ କୁଆଡ଼େ ବିବର୍ଣ୍ଣ ରୂପ ଚକ୍ଷୁ କଟରାଗତ ଜଣେ ପାଗଳ। ପୂର୍ବରୁ ତୁମେ ମୋତେ ଶୁଣାଇଥିବା ଗୀତ, ଅନାଇ ଜିଉ ବିଡ଼ୁ ଡୋପି ମାଇ ଡାଙ୍ଗା ନିଡ଼ୁ, ଅନାଇ ଜିଉ ବିଡ଼ୁ ଡୋପି ମାଇ ଡାଙ୍ଗା ନିଡ଼ୁ। ବାପାଙ୍କ କ୍ୱାର୍ଟର ପାଖ ସିଲବାଟା ଗଛ ତଳେ କରୁଣ ଚିତ୍କାର କରେ। ବାପାଙ୍କ କ୍ୱାର୍ଟର ପାଖ ସିଲବାଟା ଗଛ ତଳେ କରୁଣ ଚିତ୍କାର କରେ, କରୁଣ ଚିତ୍କାର।